জীবন কি লাভ কোন জীবন আত্মা যেটা ডাকে বড় করে দাও শরীর ভিতরে মনুষ্য বুঝিপারে আত্মা যাহা খাইବାକୁ ଆତ୍ମା ଯାହା ଖୋଜେ ଏ ମଣିଷ ଶରୀରରେ 100ରୁ 10% ଲୋକ ବୁଝନ୍ତି ଆଉ 90% କି 95% ଲୋକ ବୁଝିପାରନ୍ତି ଆତ୍ମା ଯାହା ମାଗିକି ଯାହା ଡାକେ ତା ବୁଝିପାରନ୍ତିନି ସେ ମନ ନିର୍ଦ୍ଦେଶରେ ଚାଲନ୍ତି ମନ ଯାହା ଆତ୍ମା ଯୋଉଟା ଡାକିବ ସେଟା ଯୋଗୀ ଋଷି ମୁନି ମାନେ ଜାଣିବେ ବଡ ବଡ ସାଧକ ମାନେ ଜାଣିଦେବେ ଆମେ ସାଧାରଣ ଲୋକ ଜାଣିପାରିବାନି ଆମର ମନ ଡାକୁଛି ମନ କିନ୍ତୁ ମୁଁ ଭାବୁଛି ମୋର ଆତ୍ମା ଡାକୁଛି ଏଇଟା ଖାଇବି ଏଇଟା କରିବି ବୋଲି ନାଇଁ ମନ ଆତ୍ମା ମନଟା 5 ପ୍ରକାର ଗୋଟେ ପ୍ରକାର ମନ ନୁହେଁ ମନଟା 5 ପ୍ରକାର 5 ପ୍ରକାର ସେ ମନ କିଛି ଜାଣିବ ନା ମୁଁ ତ ଭାବୁଛି ମନ ବୋଲି ମୁଁ ଭାବୁଥିଲି ମନ ଯିଏ ଆତ୍ମା ଯିଏ ସମାନ କିନ୍ତୁ ଆତ୍ମାକୁ ସେ ବୁଝେଇଲେ ଅଲଗା ମନକୁ ବୁଝେଇଲେ ଅଲଗା ମନ କହୁଛି 5 ପ୍ରକାର ହଁ 5 ପ୍ରକାର ତ କିଏ କିଏ ଅମନ କୁମନ ବିମନ ସୁମନ 5ଟା ମନ 5ଟା ମନ 5 ମନ ଅଲଗା ଅଲଗା ପ୍ରକୃତି ଅଲଗା ଅଲଗା କୋଉ ମନ ହେଲେ କୋଉ ପ୍ରକୃତି ସେ ମନକୁ ସୁମନ ହେଲେ ସବୁ ପ୍ରକୃତି ବାହାରିବ ଏଇ ସବୁ ଅମନ ବିମନ ସବୁ ଅଛି 5ଟା ମନ ପ୍ରକୃତି 25ଟା ଧର୍ମାସ ଯାଇଛି ମନ ଡାକୁଛି ଆତ୍ମା ଡାକୁଛି ସାରା ଏଇଟା ବିସ୍କୁଟ 5 ଟଙ୍କା କି 10 ଟଙ୍କା ମୁଁ ଖାଇପାରିବିନି ଏ ଜୀବନ ଥାଇକି ଲାଭ କଣ ସାରା ଭଲ ହଉ କି ମନ୍ଦ ହଉ କି ମଦ ଟିକେ ପିଇଦେବି ମନ ଆଜି ମୁଁ ଲାଇନ୍ କହୁଛି ମଦ ପିଇବି ବୋଲି ଫେରେ ମନ ଡାକୁଛି ମଦ ଟିକେ ଭଲ ଦିଅ ବିତିବ ନା ମନ ଡାକ ନାହିଁ କିଛି ଖୋଜେନି କି ଆତ୍ମାର କିଛି ଦରକାର ବି ନାହିଁ କିନ୍ତୁ ମନ ଦ୍ଵାରା ଯୋଉ ଆତ୍ମା ବଶୀଭୂତ ହେଲା ସେ ସେଟା ଖୋଜିବ କଣ ମନ କହିଦେଲେ ସେ ହଁ ମାର ହଁ ଚଳେଇଦବା ତାର ଦରକାର ନାହିଁ ମନ ଧର ମଦ ଟିକେ ପିଇଦବା ଥଣ୍ଡା ପାଗଟା ଆତ୍ମାଠୁ ମନ ହଉଛି ବଡ ତାଠୁ ବଡ ନୁହେଁ ଖେଚା ଖୋଜିବାଲା ଓଡିଆରେ କଣ ଗୋଟେ କହନ୍ତି ଯୋଉରା ପିଇନି ମାରନ୍ତି ଯୋଉରା କହନ୍ତି ଖଚୁଆ ଲୋକ ମନ ହଉଛି ବଡ ନାହିଁ ଆତ୍ମାଠୁ ମନ ହଉଛି ବଡ ନା ତମକୁ ଜଣା ଅଛି କଣ ଅଧିକା କହିବ କିଛି କୁହ ଜଣା ନାହିଁ ତାକୁ କିଛି ପଚାରିନି ସେ ଯାହା ବୁଝିଛି ଠିକ ମନଟା ଆକ୍ଚୁଆଲି ବଡ ମୁଁ ଭୁଲ କହିଲି ସେ ତ ସେଇଆ କହୁଛି ଆଉ କଣ ମୁଁ ଭାବୁଛି ମନ ଆତ୍ମା ଏକ କିନ୍ତୁ ମାଷ୍ଟର କହୁଛନ୍ତି ମନ ଗୋଟେ ଆତ୍ମା ଗୋଟେ ଇଏ ହେଲେ ଦିଟା ଆତ୍ମା ପରମାତ୍ମା ଜୀବ ଆତ୍ମା ମୋଟାମୋଟି ଜାଣିଥା ମନ ଅଲଗା ଆତ୍ମା ଅଲଗା ଜୀବ ଆତ୍ମା ଅଲଗା ପରମାତ୍ମା ଅଲଗା ଜୀବ ପର ଦିଟା ଅଲଗା ତା ଭିତରେ ଯଦି କହିବ ଆଉ ଜୀବ ହଉଛି ପଞ୍ଚ ଆତ୍ମା ଭିତରେ ବାହାରିବ ସବୁ ଆତ୍ମା ଗୋଟେ ଗୋଟେ ପୁଣି ଅଲଗା ହେଇଥିବେ ଅଛି ନା ଲୋକ କହନ୍ତିନି ମୋ ପଞ୍ଚ ଆତ୍ମାକୁ ଭାରି ବାଧିଲା ଉଦାହରଣ ଦଉଛନ୍ତି ଗାଁ ଗହଳି ଲୋକ ବୁଢା ବୁଢା ଅପମାନ ପାଆନ୍ତି ଅଛି ଅଛି ବୁଝେଇଲେ ଠିକା ଟିକେ ବୁଝେଇଦେଲେ କଣା ବୋଲି ଆମେ ଜାଣିଛୁ 5ଟା କଣା ମଣିଷ ଜୀବନରେ ଅଛି ନାକ କଣା ଆଖି କଣା କାନ କଣା ହୃଦୟ କଣା ଦ୍ୱାର କଣା ପରିସ୍ରା ଦ୍ୱାର କଣା ଧ୍ୟାନ ଆତ୍ମା ଜୀବ ଆତ୍ମା ଏମିତି 5ଟା ଆତ୍ମା ସେ ବୁଝେଇଲେ ତ ସିଏ 5ଟା ଆତ୍ମା ବୁଝିଲେ ତ 5ଟା ମଣିଷ ଜୀବନ 10ଟା ଆତ୍ମା କଣା ହେଲା 5ଟା କଣା ବିଷୟରେ ବୁଝିଲେ ସେ 5ଟା ଆତ୍ମା ବିଷୟରେ ବୁଝିଲେ ପଞ୍ଚ ଆତ୍ମା ଫେର ଆଉ ଗୋଟେ ବୁଝେଇ କରିବେ ଯେ ଆତ୍ମା ଆଉ ଗୋଟେ ଅଛି ମନ ନାହିଁ ମନ ଆତ୍ମା ପରମାତ୍ମା ସାଙ୍ଗରେ ଆତ୍ମାଟାକୁ ଯୋଡି ଦଉଛି ସେ ତାର ତୁ ତାସ ଖେଳୁଛି ଆତ୍ମାକୁ ଚିହ୍ନି ତୁ ଆତ୍ମା କିଏ ପରମାତ୍ମା କିଏ ତାସ ଖେଳିକି ଭିଜା ମୁଣ୍ଡ ଖର୍ଚ୍ଚ କଲେ ଲାଭ କଣ ପରମାତ୍ମା କଣ ଜାଣିବା କଥା ମହାମା ମୁନି ଋଷି ପାଗଳ ହେଇଯାଉଛନ୍ତି ତୁ କଣ ମୁଁ କଣ ଛୁଟିଆ ଯାଇ ମୁଁ ବେଳେ ବେଳେ ମନଟା ଅଲଗା ମନଟା ଆତ୍ମାଟା ଏକା ନାଇଁ ଖାଲି ମାଇନର କଥା କହୁଛି ମୁଁ ସେଟା କାଲି ମଦ ପିଇବିନି ଫେରେ ପରଦିନ ଦେଖୁଛି ମନ ରଖୁଛି ଫେରେ ମନକୁ ବୁଝାଉଛି ଏ ମନ ଏ ଜୀବନ ଥାଇ ଲାଭ କଣ ସେଟା ଆତ୍ମା ଡାକୁଛି ସେଟା ମଦଟି ନ ପିଇବୁ ସେଟା କିନ୍ତୁ ଆତ୍ମା ଚାହୁଁଛି ଯୋଉଟା ଆତ୍ମା ଡାକୁଛି ଯୋଉଟା ଶାନ୍ତି ନ କରିପାରିଲୁ ଆତ୍ମାକୁ ଏ ଜୀବ ଥାଇ ଲାଭ କଣ ଜୀବନ ଜ୍ଞାନ ଇଏ ଅନୁସାରେ ମନ ଯୋଉଟା କହୁଛି ଏଟା ଯଦି କଣ୍ଟ୍ରୋଲ କରିଦେଲ ହଁ ଏ ମନ ଫେରେ ମନ କହୁଛି ଏ ମନ ଧନ ଥାଇ ମନ ଏ ମନ ଧନ ଥାଇ ମନ ଶୁଣୁ ଆକର ଯେତେବେଳେ ସବୁ ରାଜ୍ୟର ରଜା ହେଇଥିଲା ବହୁତ ଧନ ସେ ଯିଏ ଯାହା ମାଗିବ ଗୋଟେ ଘରେ ଡିକ୍ଲାର କଲା ଯେ ମୁଁ ଦାନ ଦେଇଦେବି
ଜଣେ ବାବାଜୀ ଯାଇକି ଫକିରା କିଛି ନାହିଁ ନଙ୍ଗଳା ଗାଣ୍ଡିଆ ସାଜା ଚିରା ଫଟା ନୁଗାଟେ ପିନ୍ଧିକି ଯାଇକି ପହଞ୍ଚିଗଲା। ସେଠୁ ତା କାକର କହିଲେ ତ ବେଶଉଷା ଜଣା ପଡୁଛି ତମର କିଛି ନାହିଁ ବୋଧେ କଣ ଗୋଟେ ମାଗ କହିଲା ତୁ ଭିକାରୀଟା ତତେ କଣ ମାଗିବି। କାକ ରାଗିଗଲା ତରୁଆଲ ବାହାର କଥା କହିଲା ହଁ ହାଣିଦେବି ସମସ୍ତେ କହୁଛି ଭିକାରୀଟା ମୁଁ ଦାନ ଦେବି ଦେଶର ରଜା ସେ ଗୋଟେ ଆଗର ଜାହାଙ୍ଗୀର ସେ ଗୋଟେ ରଜା କହିଲା ମତେ କହୁଛି ଭିକାରୀ କହିଲା ଭିକାରୀଟାକୁ ଦାନ ମଗାଯାଏ କି କହିଲା ରାଜାକୁ ଦାନ ମଗାଯାଏ ତୁ ଭିକାରୀଟା ତତେ କଣ ମାଗିବି। ସେ କହିଲା ମାନେ କହିଲା ତୋର ଆଉ ଧନ ଦରକାର ନାହିଁ। ଆକରୁ କହୁଛି ଭିକାରୀ ହଁ କହିଲା ତୋର ଧନ ଏତିକି ହେଇଗଲା କି ଯେତିକି ପାଇକି ଯଥେଷ୍ଟ ହେଇଗଲା ଆଉ ଦେଲେ ଦବୁନି ସେଟା କଣ କରିପାରିବ କି ଆହୁରି ଲୁଭ ଅଛି ଲୁହ ଅଛି କହିଲା ନା ଦେବି କହିଲା ତାହେଲେ ତୁ ଭିକାରୀ ନା ରାଜା ତୁ ଆହୁରି ଦରକାର କି ମୋର କିଛି ଦରକାର ନାହିଁ ମୁଁ ରାଜା। ଆକର ସ୍ତବ୍ଧ ହେଇଗଲା ଯାହା ରାଗିଥିଲା ଟିକେ ନୀରବ ରହିଗଲା। ତା ମନ୍ତ୍ରୀ ଜଣ କହିଲା ଆଜ୍ଞା ରାଗନ୍ତୁନି ଫକିଟାର କିଛି ଗୋଟେ ଜ୍ଞାନ ଅଛି ସେ କଣ କହୁଛି ଜାଣିବାକୁ ଚେଷ୍ଟା କରନ୍ତୁ। ଡାକର ଉପରେ ନୀରବ ହେଇଗଲା ହାତଟି ଯୋଡ଼ିଲା ତା ଗୋଡ଼ ତଳେ ପଡ଼ିଲା। ସେତେବେଳେ ସେ ରଜା ମାନେ ପ୍ରଭୁଙ୍କ ସହିତ ସେମାନେ ସଂସାର ସାର ଆଜ୍ଞା ମୁଁ ବୁଝିପାରିଲିନି ଆପଣ ରଜା ମୁଁ ରଜା ନୁହେଁ କେହି ମତେ ଟିକେ ବୁଝାନ୍ତୁ କଣ ଏଥିରେ ଅଛି ତୁ ବୁଝିପାରୁନୁ ତୁ ତ ମନର ଅଧୀନ ତୋ ମନ ଯାହା କହ ତୁ ସେଇଆ କରିବୁ। ସେ କହିଲା ହଁ ମୋ ମନ ଯାହା କହିବ ମୁଁ ସେଇଆ କରେ। କହିଲା ମୁଁ ମନର ଅଧୀନ ନୁହେଁ ମୋ ମନ ଯଦି କହ ମୁଁ ବରା ଖାଇବି ଶଳା ଭାରି ବରା ଖାଇଲା ହେଲା ଖାଇବି ମନ ବୁଝେଇ ଦଉଛି। ହଁ କିନ୍ତୁ କହିଲେ କଣ ୟାର ବୁଝିପାରିଲିନି କହିଲେ ତୋ ମନ ଏଇନା କହିବ ମତେ ହାଣିଦେ ତୁ ହାଣିଦେବୁ କିନ୍ତୁ ମୋ ମନ ଯଦି ମତେ କହିବ ହାଣିଦେବୁ ମୁଁ ହାଣିବିନି ମୁଁ କେମିତି ତାକୁ ହାଣିଦେବି ଗୋଟେ ଜୀବହତ୍ୟା ବାପର ଭାଗି ହେବି କଣ ହାଣିବି ମୋ ମନକୁ କହିବି ନା ଚୁରଟା ମତେ ଖରାପ ବାଟରେ ତୋ କଥାକୁ ମାନିବିନି। ମାନିବେ କାହା କଥା ବିବେକ ଆଉ ଗୋଟେ ଅଛି ଜିନିଷ ତୁ ବି ଅନୁଭବ କରିଥାଉ କିନ୍ତୁ ଜାଣିପାରୁନଥିବୁ ଦେଖୁ ବେଳେ ଗୋଟେ ଖରାପ କାମ ତୋ ମନ ଭିତରୁ ଗୋଟେ ଉଙ୍କି ମାରୁଥିବ ଛୁଆଟା ଖରାପଟା ନ କଲେ ଭଲ ହୁଅନ୍ତା ଯଦି ବାରମ୍ବାର 3 ଥର ହବ ଫେର ଭାବୁ ହଉ ଆମ କରିଦେଲେ କଣ ହେଇଯିବ କି ସେଇ ବିବେକ ନିର୍ଦ୍ଦେଶରେ ଯିଏ ମାନିବ ସେ ସେଇ ବିବେକବାନ ଜିନିଷଟା ମଣିଷ ଦେହରେ ଅଛି ଆଉ କାହା ପାଖରେ ମଣିଷ ବୋଲି ମଣିଷ ବସ୍ତୁ ଆଉ କାହାରି ପାଖେ ବିବେକ ନାହିଁ ବିବେକ ନାହିଁ ବିବେକ ଆଉ କାହାରି ପାଖରେ ଆଉ ସବୁ ଜିନିଷ ଅଛି ବିବେକଟା କେବଳ ମଣିଷ ପାଖରେ। ଦେବତା ହେଲେ ବି କମ ଦେବତା ନେଇ ପ୍ରାୟ ନାହିଁ ନାଇଁ ଭୁଲ କହୁଛୁ ବିବେକ ନାହିଁ ଏଟା ଡର ବିବେକ ନୁହେଁ ଏଟା ଡର ଏଟା ବିବେକ ନୁହେଁ ଏଟା ଭୟ ବିବେକ କାହାର